गुड मॉर्निंग चिल्ड्रन, वेलकम टू ओडिया डिजिटल लर्निंग। पिला माने आज आमे त्रिभुजर क्षेत्रफल किपरि निर्णय करा जाए ताहा आमे जानिबा। एरिया ऑफ ए ट्रायंगल, ताहेले पिला माने आमे देखिबा त्रिभुजर क्षेत्रफल किपरि निर्णय करिबा। ठीक अछि, ताहेले पिला माने एबे आमे गोटे त्रिभुज अंकन करिबा। देखा जाओ, एटा आमे गोटे देख गोटे त्रिभुज अंकन करिबा। एटा 4 सेंटीमीटर, 4 सेंटीमीटर, एई त्रिभुजटा हला 4 सेंटीमीटर, हला एई त्रिभुज 4 सेंटीमीटर, यार गोटे बाहु हला 4 सेंटीमीटर। यार गोटे बाहु हला 4 सेंटीमीटर, आ गोटे बाहु हला 1, 2, 3, 4, 5 सेंटीमीटर, एटा हला 5 सेंटीमीटर, 5 सेंटीमीटर, ଏଟା ହେଲା କ ଖ ଆଉ ଗ, କ ଖ ଗ ତ୍ରିଭୁଜ। ତାହେଲେ ପିଲାମାନେ ଆଗରୁ ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପିଲାମାନେ ଆମେ ଯଦି ଆଉ ଗୋଟିଏ ତ୍ରିଭୁଜ, ଏଇଟା ଯେମିତି ଗୋଟିଏ ତ୍ରିଭୁଜ କ ଖ ଗ ତ୍ରିଭୁଜ, ଏହାର ଗୋଟିଏ ତ୍ରିଭୁଜ କପି କରିବା, ନକଲ କରିବା। ଏହାର ଯେମିତି ଭୂମି 4 ସେଣ୍ଟିମିଟର ଅଛି, ଏଠାରେ ମଧ୍ୟ ଆମେ ଭୂମି 4 ସେଣ୍ଟିମିଟର, 1, 2, 3, 4, ଆମେ ରଖିଦେବା, ଏପଟରୁ ଆମେ ରଖିଦେବା 4 ସେଣ୍ଟିମିଟର। ହେଲା, ଏହାର ଯେମିତି କ ଖ ବାହୁ 5 ସେଣ୍ଟିମିଟର ଅଛି, ପୁଣି ଏପଟକୁ 5 ସେଣ୍ଟିମିଟର ଆମେ ଯୋଡ଼ିଦେବା। ହେଲା ହେଲା, ଆଉ ଏଇଟା ଯେମିତି ଅଛି, ଏଇଟା ଏଇଟା ସେମିତି ଗୋଟିଏ ବାହୁ ହେଇ ରହିବ। ଦେଖିଲେ, ଏଇଟା ଯେମିତି ଗୋଟିଏ ବାହୁ ହେଇ ରହିବ। ତାହେଲେ କ ଖ ଗ ତ୍ରିଭୁଜକୁ ଆମେ ନକଲ କରି ତା ସହିତ ଆଉ ଗୋଟେ ସେଇ ସମାନ ତ୍ରିଭୁଜକୁ ଆମେ ଯୋଡ଼ିଦେଲେ, ଏଇ ସମାନ ତ୍ରିଭୁଜକୁ ଯୋଡ଼ିଦେବାରୁ ଏହା ଗୋଟିଏ ଆୟତକ୍ଷେତ୍ର ହେଇଗଲା। ଦେଖିଲ, ଏହା ଗୋଟିଏ ଆୟତକ୍ଷେତ୍ର ହେଇଗଲା, ଏହା ମଧ୍ୟ ଗୋଟିଏ ଆୟତକ୍ଷେତ୍ର ହେଇଗଲା। ତାହେଲେ ଦୁଇଟି ସମାନ ତ୍ରିଭୁଜକୁ ଆମେ ଯୋଡ଼ିଦେବାରୁ ଗୋଟିଏ ଆୟତକ୍ଷେତ୍ର ହେଇଗଲା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟିଏ ଦୈର୍ଘ୍ୟ ହେଲେ ଗୋଟିଏ ପ୍ରସ୍ଥ, ଏଇ ଦୁଇ ବାହୁଟି ଦେଖ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ଏଇଟା ସେମିତି ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ବୋଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ହେଉଛି ଏଇ ଆୟତକ୍ଷେତ୍ରର ଅଧା ହେଉଛି ଗୋଟିଏ ତ୍ରିଭୁଜ, ବୁଝିହେଲା, ଏଇ ଆୟତକ୍ଷେତ୍ର କ ଖ ଗ, ଏଇଟା ଯଦି ଆମେ ଘ ଦେବା, ଏଇଟାକୁ ଯଦି ଆମେ ଘ ନାମ ଦେବା, ଏଇ କ ଖ ଗ ଘ
ଏଇଟା ଯେମିତି ଏହାର ଅଧା ହେଉଛି ଗୋଟିଏ ତ୍ରିଭୁଜ ଏତିକି। ଏହି ତ୍ରିଭୁଜ ଏହାର କ୍ଷେତ୍ରଫଳ ହରଣ ଦୁଇ ହେଇଯିବ, ବୁଝିହେଲା। ତାହେଲେ ତ୍ରିଭୁଜଟର କ୍ଷେତ୍ରଫଳ ହେଉଛି ଅଧା ଗୁଣନ ଦୈର୍ଘ୍ୟ ମାନେ ଏଇ ଗୋଟିଏ ବାହୁ ଭୂମି। ଏଠାରେ ଭୂମି ଆମେ ଲେଖିବା, ଭୂମି ଗୁଣନ ଏଇଟା ହେଲା ଉଚ୍ଚତା, ଉଚ୍ଚତା ଭୂମି ଗୁଣନ ଉଚ୍ଚତା, ବୁଝିହେଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଅଧା ଗୁଣନ ଭୂମି ଗୁଣନ ଉଚ୍ଚତା, ବୁଝିହେଲା ପିଲାମାନେ। ଥ୍ୟାଙ୍କ ୟୁ। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ କରନ୍ତୁ। ଠିକ୍ ଅଛି।